ଖାଉଛି ନଦୀ। ନଦୀ ଆଙ୍କୁ ଗଲାଣି ହଜାର ହଜାର ଏକର ଚାଷ ଜମି। ଆଶା ଆଶଙ୍କାରେ ଚାଷୀକୂଳ। କେନ୍ଦ୍ରାପଡ଼ା ମାର୍ଶାଘାଇରେ ଚାଷୀଙ୍କ ଚିନ୍ତା ବଢ଼ାଉଛି ଲୁଣାକରଣ୍ଡିଆ ନଦୀ। ଚାଷୀଙ୍କ ହଜାର ହଜାର ଏକର ଚାଷ ଜମି ଏବେ ନଦୀ ଗର୍ଭରେ ଲୀନ ହେବାକୁ ବସିଛି, ଯାହାକୁ ନେଇ ହତାଶ ହୋଇପଡ଼ିଛନ୍ତି ଚାଷୀ ପରିବାର। ବିଶେଷ କରି କରିଲପାଟଣା, ଆୟତପୁର ଓ ଜଳପୋକ ପଞ୍ଚାୟତରେ କୂଳ ଖାଉଛି ନଦୀ। ଏଗାରଟି ଗାଁର ପ୍ରାୟ ଏକ ହଜାରରୁ ଅଧିକ ଚାଷ ଜମିରେ ବାଲି ମାଡ଼ିଯାଇଛି। ତେବେ ଜଳସମ୍ପଦ ବିଭାଗର ଅପାରଗତା ପାଇଁ ନଦୀବନ୍ଧ ମୁକୁଳା ପଡ଼ିଥିବା ଅଭିଯୋଗ କରିଛନ୍ତି ଚାଷୀ। ନଦୀ ବନ୍ଧରେ ପଥର ପ୍ୟାକିଂ ନ ହେବାରୁ କୋଡ଼ିଏ ବର୍ଷ ଧରି ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ଲୋକେ। ବାଲିଚର ହେଇଯାଇଛି, ତାପରେ ପଥର ଫଥର ପ୍ୟାକିଂ କିଛି ହେଇପାରୁନି, ଆଉ ଆମେ ତ ଖାଲି ବଡ଼ି ପାଣି ଯେତେବେଳେ ହେଉଛି ଖାଲି ଟୁବ ଟୁବ ହେଇକି ଖାଲି ପାଣି ଘାଇ ହେଇଯାଉଛି, ଆମେ ପଡ଼ିକିରି ତତରା ହେଇଯାଉଛି, ଗୋଡ଼ ଖସିଯାଉଛି, ବାଟ ଘଟ ଦେଖାଯାଉନି, ଖଡ଼ିଆ ଖବର ହେଇଯାଉଛୁ। ଆଉ ଜମି ତ ଅନେକ ଜମି ପଳେଇଗଲାଣି ଅତରା ଖାଇକି ସବୁ। ଜମି ବାରି ଗୁଡ଼ା ଏଇଭଳିଆ ନିମ୍ନ ହେଇଗଲାଣି, ଲୋକମାନେ ରହିବାକୁ ନଈ ଖାଇଗଲାଣି, ପଥର ପ୍ୟାକିଂ ନାହିଁ, କିଛି ନାହିଁ, ବହୁତ ଲୋକ ଅସୁବିଧାରେ ଅଛନ୍ତି। ଆଉ ଏଠି ବିଭିନ୍ନ ପ୍ରକାର ଫସଲ ଫୁସିଲା ଭଲ ମନ୍ଦ ହୁଏ, ଚାଷୀ ବହୁତ ଉପକୃତ ହେଉଥିଲେ, ଏଇକିନା ବହୁତ ହଇରାଣ ଅସୁବିଧା ହେଉଛନ୍ତି। ଆଉ କେତେ ଏକର ବହୁତ ହଜାର ହଜାର ଏକର ଜମି ବି ବାଲି ଚଢ଼ିଗଲାଣି। ଶିଳ୍ପ ବିହୀନ କେନ୍ଦ୍ରାପଡ଼ାରେ କେବଳ ଚାଷ ଉପରେ ନିର୍ଭର କରନ୍ତି ଲୋକେ, ଏବେ ତାହା ମଧ୍ୟ ନଦୀ ଗର୍ଭକୁ ଯିବାରେ ଲାଗିଛି। ଚାଷ ଜମିରେ ବାଲି ମାଡ଼ି ମରୁଭୂମି ଭଳି ମନେ ହେଉଛି। ଚାଷୀ ନିଜ ଜମି ପାଇଁ ଖଜଣା ଦେଉଥିବା ବେଳେ ସ୍ଥାୟୀ ପ୍ରତିକାର ପାଇଁ କୌଣସି ପଦକ୍ଷେପ ନେଉନି ପ୍ରଶାସନ। ଜିଲ୍ଲାପାଳ ଓ ପାଟକୁରା ବିଧାୟିକାଙ୍କୁ ସମସ୍ୟା ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ମହିଳା ଚାଷୀ। ସେପଟେ ଜଳସମ୍ପଦ ବିଭାଗ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଦୁର୍ଗା ପ୍ରସାଦ ମହାରଣା। ବହୁତ ଅସୁବିଧାରେ ରହୁଛୁ, ବନ୍ୟା ଯେତେବେଳେ ହେଉଛି ସବୁ ପାଣି ପଶିଯାଉଛି, ତାପରେ ବିଲ ଫିଲ ଆମର କିଛି ନାହିଁ, ସବୁ ବାଲି ଚଢ଼ିଗଲାଣି, କିଛି ବି ଚାଷବାସ ହେଇପାରୁନି, ଆଉ ଗଭର୍ଣ୍ଣମେଣ୍ଟ ବି ଆମ କଥା କିଛି ଶୁଣୁନାହାନ୍ତି, ଯେତେ କହିଲେ ବି ଆମ କଥା କେହି ବି ଶୁଣୁନାହାନ୍ତି, କେଉଁ ପ୍ରଶାସନ ବି ଶୁଣୁନାହାନ୍ତି। ବନ୍ୟା ହେଉଛି ଆମ ଗାଁକୁ ସବୁ ବର୍ଷ, ବନ୍ୟା ହେଉଛି କିଛି ମିଳୁନି ନା, ଘର ଦ୍ୱାର କିଛି ନା ଭାଙ୍ଗି ଭୁଙ୍ଗି ଯାଉଛି, ଆମେ ବି ଯାଇକି ଆର୍ ଆଇ ଆସି ଲେଖି ନାଖି ନେଉଛି, ଘର ବି ଖଣ୍ଡେ ଦେଉନି, ଆମେ ସେମିତି ଚାଳ ଘର କରି ରହୁଛୁ ବନ୍ୟାରେ, ଆଉ କ'ଣ କରିବୁ, ଆଉ ଭଲ ମନ୍ଦ କିଛି ଶୁଣୁନାହାନ୍ତି, କିଛି କରୁନାହାନ୍ତି, ଆଉ ଯେଉଁଠି ଭଲ ମନ୍ଦ ଆଉଛି ସବୁ ବାଟରେ ସବୁ ମାରିକି ଖାଉଛନ୍ତି। ନିହାତି ଏଇଟା ଗୋଟେ ସମସ୍ୟା, ଆମେ ଏ ବିଷୟରେ ଆମେ ତଦନ୍ତ କରିବୁ, ଆଉ ତତ୍ସଙ୍ଗେ ସଙ୍ଗେ ଇରିଗେସନ୍ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀମାନଙ୍କ ସହିତ ଅଛନ୍ତି ତାଙ୍କ ସହିତ ବି ଆଲୋଚନା କରିବୁ, କେମିତି କ'ଣ କରାଯାଇପାରିବ, ଯଦି ପଥର ପ୍ୟାକିଂ ହେଉଛି ସେ ବିଷୟରେ କ'ଣ ଷ୍ଟେପ୍ ନିଆଯାଇପାରିବ, ଏ ବିଷୟରେ ଆମେ ଆଲୋଚନା କରିବୁ, କରିସାରିଲା ପରେ ସମାଧାନ ରାସ୍ତା ନିହାତି ଖୋଲିଯିବ। ଦ୍ୱୀପାଞ୍ଚଳ କୁହାଯାଉଥିବା ଆଇତପୁର ଜଳପୋକ କରିଲପାଟଣା ଅଞ୍ଚଳର ହଜାର ହଜାର ଚାଷ ଜମି ଲୀନ ହୋଇଯାଉଛି ନଦୀ ଗର୍ଭରେ ଏବଂ ବାଲିଚରରେ ପରିଣତ ହୋଇଛି। ତେବେ ଏନେଇ ଚାଷୀ ଉଦ୍ବେଗଜନକ ପ୍ରକାଶ କରୁଥିବା ବେଳେ ନା ପ୍ରଶାସନିକ ଅଧିକାରୀ ନା ସ୍ଥାନୀୟ ବିଧାୟକ ଏଥିପ୍ରତି ଦେଉଛନ୍ତି ଦୃଷ୍ଟି। କେବେ ଚାଷୀଙ୍କ ଦୁଃଖ ବୁଝିବେ ସରକାର ଓ କେବେ ସମସ୍ୟାର ସମାଧାନ ପାଇଁ ନିଆଯିବ ପଦକ୍ଷେପ ଦେଖିବାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ପ୍ରଭାତ କୁମାର ଲେଙ୍କା, ଅର୍ଗସ୍ ନ୍ୟୁଜ୍।